ମୁଁ ଜଗନ୍ନାଥ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏ ଓଡ଼ିଆ ଡିଜିଟାଲ ଶିକ୍ଷାକୁ। ତ ଆଜିର ଗୋଟେ ଭଲ ଟପିକ ନେଇ ମୁଁ ଆସିଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଲେବର କାର୍ଡ଼, ଆପଣ ଜାଣିଥିବେ ଲେବର କାର୍ଡ଼ରେ ଏମିତି ଗୋଟେ ଜିନିଷ ଅଛି, ଯଦି ଆପଣ ସେଇଟା ନ କରୁଛନ୍ତି ତେବେ ଆପଣମାନଙ୍କର ସବୁ ବେନିଫିଟ୍ରୁ ଆପଣ ବଞ୍ଚିତ ରହିବେ, ଯେଉଁଟାକି ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଆଲୋଚନା କରିବି। ତ ଲେବର କାର୍ଡ଼ରେ ଆକ୍ଚୁଆଲି କ'ଣ ଅଛି, ଯେଉଁ ନିର୍ମାଣ ଶ୍ରମିକ ଅଛି ସେଥିରେ ଆମେ କ'ଣ କଲେ ଆମର ସବୁ ପ୍ରକାର ବେନିଫିଟ୍ ଆମେ ପାଇବା। ବର୍ତ୍ତମାନ ନୂଆ ନୋଟିଫିକେସନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଫ୍ ଲେବର ଡିପାର୍ଟମେଣ୍ଟରୁ ଆସିଛି, ଯେଉଁଟାକି ଆପଣମାନଙ୍କର ଷ୍ଟେପ୍ ଷ୍ଟେପ୍ ୱାଇଜ୍ ମୁଁ ଆପଣଙ୍କୁ ଭିଡ଼ିଓରେ ବୁଝେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓକୁ। ମୁଁ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ଆପଣମାନେ ମୋତେ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଆପଣ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ବେଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ, ଯେଉଁଟାକି ଆପଣମାନେ ପ୍ରଥମେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବେ ଏବଂ ଜାଣିପାରିବେ କ'ଣ ଓଡ଼ିଶାରେ ହାଲଚାଲ ଏବଂ କ'ଣ ନ୍ୟୁଜ୍ ଆସିଛି, ଯେଉଁଟାକି ଅନଲାଇନ୍ ଡିଜିଟାଲ ଶିକ୍ଷାରେ ଆପଣମାନେ ପାଇବେ। ଧନ୍ୟବାଦ। ତ ଚାଲନ୍ତୁ ଆମେ ଅଫିସିଆଲ ୱେବସାଇଟ୍କୁ ଯିବା। ଅଫିସିଆଲ ୱେବସାଇଟ୍କୁ ମୁଁ ଆପଣଙ୍କୁ ମାର୍କ କରିଦେଉଛି, ଆପଣ ଦେଖନ୍ତୁ, ମୁଁ ଡିସ୍କ୍ରିପ୍ସନ୍ରେ ବି ଦେଇଦେବି। ତ ସେଇଟାକୁ ଯାଇକି ଆପଣମାନେ କ୍ଲିକ୍ କରିବେ, ଦେନ୍ ଆପଣ କନଷ୍ଟ୍ରକ୍ସନ୍ ୱାର୍କର୍ରେ ଲଗ୍ଇନ୍ କରିବେ। ଦେନ୍ ପୂର୍ବରୁ ଆପଣ ମୁଁ କହିବା ଅନୁଯାୟୀ ଯେମିତି କରିଥିବେ ଆପଣମାନେ ଆପଣଙ୍କର ଆଇଡ଼ି ପାସୱାର୍ଡ଼, ସେମିତି ଆଇଡ଼ି ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବେ। ଲଗ୍ଇନ୍ କଲାପରେ ଅଲରେଡ଼ି ତୁମର ଲଗ୍ଇନ୍ ଆସିବ ହେରି। ତ ଗୋଟେ ମଝିରେ ଗୋଟେ ଅପସନ୍ ଅଛି ଆନୁଆଲ୍ କଣ୍ଟ୍ରିବ୍ୟୁସନ୍, ଦେଖନ୍ତୁ ମୁଁ ମାର୍କ କଲି। ତ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍କୁ ଆପଣଙ୍କୁ ଦେବାକୁ ହେବ, ମୁଁ ସେଇ କଥା ପୂର୍ବରୁ କହୁଥିଲି ଆପଣମାନଙ୍କୁ, ଯେଉଁ ଜିନିଷଟା ଆମେ ନକଲେ ଅସୁବିଧା ହେବ। ଦେଖନ୍ତୁ ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ମାରିବେ ଆପଣ। ତ ମାରିଲା ପରେ ଦେଖନ୍ତୁ ଆପଣମାନେ ସେଠି ଆକ୍ସେପ୍ଟ କରିକି ଦେନ୍ ପେ ନାଓକୁ ଯିବେ। ଆପଣ ଯେମିତି ବି ଚାହିଁବେ ପେମେଣ୍ଟ କରିପାରିବେ, ଆପଣ UPIରେ ହଉ, ନେଟ୍ ବ୍ୟାଙ୍କିଂରେ ହଉ, ମୁଁ UPIରେ କଲି, ଆପଣମାନେ ଦେଖନ୍ତୁ। ତ UPIରେ କଲାପରେ ଦେଖନ୍ତୁ QR କୋଡ଼୍ ୱାଇଜ୍ରେ ମୁଁ କଲି, ସ୍କାନ୍ କଲି ଏବଂ 50 ଟଙ୍କା ପେମେଣ୍ଟ ହେଇଗଲା। ଦେନ୍ ମୁଁ କିଛି ସମୟ ୱେଟ୍ କରିବି, ନହେଲେ ମୁଁ କ୍ଲିକ୍ ହିଅର୍ରେ ଲଗ୍ଇନ୍ କରିବି। ଦେନ୍ ଦେଖନ୍ତୁ ଆପଣଙ୍କର ମୋର 50 ଟଙ୍କାର ରିନ୍ୟୁଆଲ୍, ଆପଣଙ୍କର ପେମେଣ୍ଟ ସକ୍ସେସଫୁଲ୍ ହେଇଗଲା। ମୁଁ ଦେନ୍ ଆପଣମାନଙ୍କୁ ଏ ସ୍ଲିପ୍ଟା ଦେବି। ତ ମୁଁ ସେଥିପାଇଁ କହିଥିଲି ଆପଣମାନେ ମୋ ଭିଡ଼ିଓକୁ ଠିକ୍ସେ ଦେଖନ୍ତୁ, ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଜାଣିପାରିବେନି ମୁଁ କ'ଣ କରୁଛି। ତ ଦେଖନ୍ତୁ ଲେବର କାର୍ଡ଼ରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣମାନେ ପ୍ରତି ମାର୍ଚ୍ଚ ମାସରେ ଆପଣମାନେ ଏ ପେମେଣ୍ଟଟାକୁ କରିବେ, ନହେଲେ ଆପଣଙ୍କର କୌଣସି ବେନିଫିଟ୍ ଆପଣ ପାଇବେ ନାହିଁ। ଦେଖନ୍ତୁ ତ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ବେଲ୍ ବଟନ୍ ଦବାଇ ଦିଅନ୍ତୁ, ଏମିତି ପ୍ରିଣ୍ଟ କରିକି ଦେବେ। ତ ଧନ୍ୟବାଦ। ଆପଣମାନଙ୍କୁ ଯଦି ଭଲ ଲାଗିବ ମୋତେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ।